ତ ବିଦେଶ ସ୍ମୃତି, ସେ ତ ବିଦେଶ ସ୍ମୃତି, ସେ ତ ବିଦେଶ ସ୍ମୃତି, ସେ ତ ବିଦେଶ ସ୍ମୃତି। ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆମେ ଏବେ ନେପାଳରେ। ନେପାଳ ସହ ଆମ ଭାରତର ସମ୍ପର୍କ ଅତି ନିବିଡ଼। ଭାଷା, ସଂସ୍କୃତି, ଧର୍ମ, ବାଣିଜ୍ୟ ସବୁଥିରେ ଦୁଇ ଦେଶ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ତାଙ୍କର ହାଇୱେ ମହେନ୍ଦ୍ର ରାଜମାର୍ଗର ଯେଉଁ ଫଳକ ଆପଣ ଦେଖୁଛନ୍ତି, ଭାରତର ଆର୍ଥିକ ସହାୟତାରେ ତାହା ନିର୍ମିତ ବୋଲି ସୂଚନା ମିଳେ। କକଡ଼ ଭିତରୁ ଏହି ରାଜପଥରେ 20 କି 21 କିଲୋମିଟର ଗଲେ ନଜରକୁ ଆସେ ଏହି ମନ୍ଦିର। କାଠମାଣ୍ଡୁର ପଶୁପତିନାଥ ମନ୍ଦିର ପରି ଦିଶୁଥିବା ଏହି ମନ୍ଦିରକୁ ପୂର୍ବ ନେପାଳର ପଶୁପତିନାଥ କୁହାଯାଏ। ପାଗୋଡ଼ା ଶୈଳୀରେ ନିର୍ମିତ ଏହି ଦ୍ୱିତଳ ମନ୍ଦିରଟି ଏ ଅଞ୍ଚଳରେ ପ୍ରସିଦ୍ଧ ଅଟେ। କାଠମାଣ୍ଡୁ ଯିବା ପାଇଁ ଯାହାଙ୍କୁ ଦୂର ହୁଏ, ସେମାନେ ଏହି ମନ୍ଦିରକୁ ଧର୍ମବିଶ୍ୱାସ ଦୃଷ୍ଟିରୁ ନିର୍ଭର କରିଥାନ୍ତି। ଏଠାରେ ଶିବ ଠାକୁର ପୂଜା ପାଆନ୍ତି। ଆଜକୁ 100 ବର୍ଷ ତଳେ ଜଣେ ସନ୍ନ୍ୟାସିନୀ, ତାଙ୍କ ନାଁ ହେଲା ଖାଡ଼େ ବାବାଙ୍କ ଉଦ୍ୟମରେ ଏହା ନିର୍ମିତ ହୋଇଥିଲା ବୋଲି କୁହାଯାଏ। ନେପାଳର ପ୍ରଥମ ପ୍ରଦେଶରେ ଥିବା ଝାପା ଜିଲ୍ଲାର ଏ ମନ୍ଦିରକୁ ମଧ୍ୟ ଅର୍ଜୁନ ଧାରା ଜଳେଶ୍ୱର ଧାମ ବୋଲି କୁହାଯାଏ। କେହି କେହି ଏହାକୁ ଅର୍ଜୁନ ଝର ମଧ୍ୟ କହିଥାନ୍ତି। ଆପଣମାନେ ଦେଖୁଛନ୍ତି, ଦୁଇଟି ଗାଈଙ୍କ ମଧ୍ୟରେ ଜଣେ କେହି ତୀର ଧରି ଠିଆ ହୋଇଛନ୍ତି। ସିଏ ଆଉ କେହି ନୁହନ୍ତି, ମହାଭାରତର ଗାଣ୍ଡିବଧାରୀ ଅର୍ଜୁନ। କୌରବମାନଙ୍କ ଠାରୁ ପଶା ଖେଳରେ ହାରି 12 ବର୍ଷ ବନବାସ ଏବଂ ପରେ 2 ବର୍ଷ ଅଜ୍ଞାତବାସ ପାଣ୍ଡବମାନେ କରିଥିଲେ। ଏହି ଅଜ୍ଞାତବାସ କାଳରେ ସେମାନେ ବିରାଟ ରାଜାଙ୍କ ପାଖରେ ବିଭିନ୍ନ ବିଭାଗରେ କାମ କରୁଥିଲେ। ଅର୍ଜୁନ ବୃହନ୍ନଳା ହୋଇ ନାଚ ଶିଖାଉଥିବା କଥା ଆମେ ସବୁ ଜାଣୁ। କୌରବମାନେ ସନ୍ଦେହ କରି ଜାଣିପାରିଲେ ଯେ ପାଣ୍ଡବମାନେ ହୁଏତ ବିରାଟ ରାଜାଙ୍କ ପାଖରେ ଆତ୍ମଗୋପନ କରି ରହିଛନ୍ତି। ସେମାନଙ୍କୁ ଧରା ପକାଇବା ପାଇଁ ବିରାଟ ରାଜାଙ୍କ 10,000 ଗାଈ ସେମାନେ ଚୋରି କରିନେଲେ। ଉଦ୍ଦେଶ୍ୟ ଥିଲା, ଏହା ଜାଣି ପାଣ୍ଡବମାନେ ନିଶ୍ଚୟ ବାହାରିବେ। ଥରେ ତାଙ୍କର ପରିଚୟ ପ୍ରକାଶ ପାଇଗଲେ ସେମାନେ ସର୍ତ୍ତ ହାରିଯିବେ। ଏଠାରେ ଅର୍ଜୁନ ତାଙ୍କର ପରାକ୍ରମ ଦେଖାଇଥିଲେ। ସେଇଠି ଗୋଟେ ସ୍ଥାନ ଅଛି, ଗରୁଅ ବା ଗରୁଭ ବୋଲି ସ୍ଥାନରୁ ସେ ଗୋରୁମାନଙ୍କୁ ମୁକ୍ତ କଲେ। ଏତେବେଳେ ଗୋରୁମାନଙ୍କୁ ଶୋଷ କଲାରୁ ଆତୁର ହୋଇ ସେମାନେ ବିକଳରେ ଗଡ଼ିବାରେ ଲାଗିଲେ। ଏହା ସହି ନପାରି ଅର୍ଜୁନ ତାଙ୍କ ଧନୁରେ ପଜ୍ଞକ୍ଷେତ୍ର ନାମକ ଗୋଟିଏ ତୀର ଏହି ଭୂମିକୁ ନିକ୍ଷେପ କଲେ। ଏଥିରୁ ଝରଝର ହୋଇ ପାଣି ଝରିବାରେ ଲାଗିଲା। ସେଦିନରୁ ଏହା ଶୁଖି ନାହିଁ। ସେହି ଝରଣାରୁ ପାଣି ଗଡ଼ୁରେ ଆଣି ଶିବ ଠାକୁରଙ୍କ ଉପରେ ଢଳାଯାଏ। ଏହା ହେଉଛି ଅର୍ଜୁନ ଧାରା ଜଳେଶ୍ୱର ଧାମର ରହସ୍ୟ। ତା ପାଖରେ ଏବେ ଗୁରୁକୁଳଟିଏ ଅଛି, ଯେଉଁଠି ବ୍ରାହ୍ମଣମାନେ ଶିକ୍ଷା ଲାଭ କରନ୍ତି ଏବଂ ଗୋଶାଳାଟିଏ ଅଛି। ହନୁମାନ ମଧ୍ୟ ଏଠି ପୂଜା ପାଆନ୍ତି। କେହି କେହି କହନ୍ତି ଯେ ଶିବ ଠାକୁର ହନୁମାନ ରୂପ ନେଇ ଶ୍ରୀରାମଙ୍କୁ ସୀତା ମାଙ୍କୁ ଠାବ କରିବାରେ ସହାୟତା କରିଥିଲେ। ଆଶା କରୁଛି ଏ ଧାରାବାହିକ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଥରକୁ ଆଉ ଗୋଟେ ନୂଆ କାହାଣୀ ସହ ଉପସ୍ଥିତ ହେବୁ। ନମସ୍କାର। ସେ ତ ବିଦେଶ ସ୍ମୃତି।